ନିଶ୍ଚିତ ଭାବରେ ଆପଣଙ୍କ ଚତୁଃପାର୍ଶ୍ୱରେ ଆପଣ ଦେଖିପାରୁଥିବେ ଯେ ଆଜି ବି ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ପରମେଶ୍ୱର ବିହୁନ ସେମାନେ ଜୀବନଯାପନ କରୁଛନ୍ତି। ସତ୍ୟ ପରମେଶ୍ୱରଙ୍କୁ ସେମାନେ ଜାଣିନାହାନ୍ତି। ଆଜି ବି ସେମାନଙ୍କର ପାପ କ୍ଷମା ହେବାର ଆବଶ୍ୟକ ରହିଛି, ସେମାନେ ପରିତ୍ରାଣ ପାଇବାର ଆବଶ୍ୟକ ରହିଛି, ସତ୍ୟ ପରମେଶ୍ୱରଙ୍କୁ ଜାଣିବା ଆବଶ୍ୟକ ରହିଛି। ଆଜି ବି ଅନେକ ପ୍ରଭୁଙ୍କ ନିକଟକୁ ଆସୁନାହାନ୍ତି। ଆପଣ ଯଦି ପରିତ୍ରାଣ ପାଇଥିବା ଭାଇ କିମ୍ବା ଭଉଣୀ ମୋତେ ଶୁଣୁଛନ୍ତି, ନିଶ୍ଚିତ ଆତ୍ମାମାନଙ୍କର ଉଦ୍ଧାର ନିମନ୍ତେ ଆପଣ ଉପବାସ କରୁଥିବେ, ଆପଣ ପ୍ରାର୍ଥନା କରୁଥିବେ। ଆପଣଙ୍କ ମନ ମଧ୍ୟରେ ଗୋଟେ ଇଚ୍ଛା ଥିବ, ସେହି ପରିବାର, ସେହି ଭାଇ, ସେହି ଭଉଣୀ ଯଦି ପ୍ରଭୁଙ୍କୁ ଜାଣିଥାନ୍ତେ ତାହେଲେ ବହୁତ ଭଲ ହେଇଥାନ୍ତା। ଏହି ପ୍ରକାର ଆପଣଙ୍କ ମନରେ ନିଶ୍ଚିତ ଭାବରେ ଗୋଟେ ଇଚ୍ଛା ରହିଛି, ଏ ପ୍ରକାର ଗୋଟେ ଆଶା ରହିଛି। ମାତ୍ର ଆଜି ଅନେକ ଭାଇ ଭଉଣୀମାନେ ପରମେଶ୍ୱରଙ୍କୁ ସେମାନେ ଗ୍ରହଣ କରୁନାହାନ୍ତି, ଆଗକୁ ଆସୁନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ଏହାର କାରଣ କ'ଣ ହେଇପାରେ? ଆଜି ବାକ୍ୟରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସମସ୍ତେ ଯୀଶୁଙ୍କୁ ବିଶ୍ୱାସ କରିବେ ନାହିଁ, ସମସ୍ତେ ଯୀଶୁଙ୍କ ନିକଟକୁ ଆସିବେ ନାହିଁ। ଏହିପରିକି ମଣ୍ଡଳୀରେ ଆଜି ଆପଣ ଯେଉଁ ଭିଡ଼ ଗୁଡ଼ିକ ଦେଖୁଛନ୍ତି, ସୁସ୍ଥତାର ସଭା, ଉଦ୍ଦୀପନା ସଭାରେ, ଏପରିକି ଖ୍ରୀଷ୍ଟମାସ ସମୟରେ, ବଡ଼ଦିନ ସମୟରେ ଯେଉଁ ଜନଗହଳି ଆପଣ ଦେଖୁଛନ୍ତି, ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ଅନେକ ଆହୁତ ଅଳ୍ପ ମନୋନୀତ। ମଣ୍ଡଳୀରେ ରହି ମଧ୍ୟ ଆଜି ଅନେକ ଭାଇ ଭଉଣୀମାନେ ପ୍ରଭୁଙ୍କର ସେହି ଆଗମନରେ ଛଡ଼ାଯିବେ। ବାକ୍ୟ ଏହା ଆମମାନଙ୍କୁ କହେ। ଆଜି ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବା ଯେ ଯୀଶୁଙ୍କ ନିକଟକୁ କେଉଁମାନେ ଆସନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏସବୁ ବାକ୍ୟକୁ ବୁଝିବା ପାଇଁ। ପ୍ରଥମ ବିଷୟ ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ ଯେ କେଉଁମାନେ ଯୀଶୁଙ୍କ ନିକଟରେ ଆସନ୍ତି। ପ୍ରଥମ ବିଷୟ ଆପଣମାନେ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟକୁ ଆସିବେ। ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 37 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜେ କହନ୍ତି, ଲେଖାଯାଏ, ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି ସେମାନେ ମୋ ନିକଟକୁ ଆସିବେ। କେତେ ସୁନ୍ଦର, କେତେ ସରଳ ଭାବରେ ସେ ଆମମାନଙ୍କୁ କହନ୍ତି ଯେ ପିତା ଯେଉଁମାନଙ୍କୁ ମୋ ନିକଟରେ ଦାନ କରନ୍ତି, ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି ସେମାନେ ମୋ ପାଖକୁ ଆସିବେ। ସମସ୍ତେ ଯୀଶୁଙ୍କ ନିକଟକୁ ଆସିବେ ନାହିଁ। ଯଦି ଏହି ବାକ୍ୟକୁ ବୁଝିବା ପାଇଁ ଯଦି ଆମେ ଏଫିସୀୟ ପୁସ୍ତକ 1 ଅଧ୍ୟାୟକୁ ଯିବା, 1 ଅଧ୍ୟାୟ 4 ପଦରେ ସାଧୁ ପାଉଲ ଗୋଟେ ବାକ୍ୟ ଲେଖନ୍ତି ଏଫିସୀୟ ମଣ୍ଡଳୀ ନିକଟକୁ, ଅର୍ଥାତ୍ ଆମ୍ଭେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। ତାହାଙ୍କ ନାମର ଗୌରବ ହେଉ। ଆପଣ ଯେବେ ମଣ୍ଡଳୀକୁ ଆସିଲେ, ଚର୍ଚ୍ଚକୁ ଆସିଲେ, ସେହିଦିନ ଯେ ପରମେଶ୍ୱର ଆପଣଙ୍କୁ ଜାଣିଲେ ତାହା ନୁହେଁ। ଜଗତ ସୃଷ୍ଟି ହେଇନଥିଲା, ତାର ପୂର୍ବରୁ ଆପଣଙ୍କୁ ମୋତେ ସେ ମନୋନୀତ କରିଥିଲେ। କେତେ ଜ୍ଞାନୀ ଆଉ ପ୍ରେମିକ ବୁଦ୍ଧିମାନ ପରମେଶ୍ୱର ସିଏ। ଏହି ବାକ୍ୟ ଆମମାନଙ୍କୁ ଏହା କହେ ଯେ ଯେଉଁମାନଙ୍କୁ ପରମେଶ୍ୱର ମନୋନୀତ କରିନାହାନ୍ତି, ଯେଉଁମାନଙ୍କୁ ସେ ବାଛି ନାହାନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସିବେ ନାହିଁ। ଆଉ ତଳକୁ ସେ ଏ ପ୍ରକାର କହନ୍ତି, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାରେ ବାହାର କରିଦେବି ନାହିଁ। ଆମର ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମିକ ଅଟନ୍ତି। ତାହାଙ୍କଠାରେ ମୁଖାପେକ୍ଷା ନାହିଁ, ତାହାଙ୍କଠାରେ ଭେଦଭାବ ନାହିଁ। ଆପଣ ଚର୍ଚ୍ଚ ଛାଡ଼ି ପୃଥିବୀର ଅନ୍ୟ କୌଣସି ସ୍ଥାନରେ ଆପଣ ଯାଆନ୍ତୁ, ମନ୍ଦିରକୁ ଯାଆନ୍ତୁ, ବିଭିନ୍ନ ପୂଜା ପାଠ, ବିଭିନ୍ନ ଧର୍ମସ୍ଥଳକୁ ଆପଣ ଯାଇକି ଦେଖନ୍ତୁ, ସେହି ସ୍ଥାନରେ ଭେଦଭାବ ରହିଛି। କାରଣ ନୀଚ ଜାତିର ଲୋକମାନେ, କ୍ଷୁଦ୍ର ଜାତିର ଲୋକମାନେ ସେହି ସ୍ଥାନକୁ ସେମାନେ ସେଇ ପୂଜା ଦାଣ୍ଡରେ ସେମାନେ ରହିବେ, ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ଆମ୍ଭମାନଙ୍କ ପରମେଶ୍ୱର, ଆମ୍ଭମାନଙ୍କ ସତ୍ୟ ଜୀବିତ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କହୁଛନ୍ତି, ଯେ ମୋ ନିକଟକୁ ଆସେ ତାହାକୁ ମୁଁ ବାହାର କରିଦେବି ନାହିଁ। ଏହି ପ୍ରକାର ଆମମାନଙ୍କ ପରମେଶ୍ୱର, ତାହାଙ୍କଠାରେ ମୁଖାପେକ୍ଷା ନାହିଁ, ତାହାଙ୍କଠାରେ ଭେଦଭାବ ନାହିଁ। ସେ ସମସ୍ତଙ୍କୁ ପ୍ରେମ କରିବା ପାଇଁ ସେ ବିଶ୍ୱସ୍ତ ପରମେଶ୍ୱର ଅଟନ୍ତି। ତାହାଙ୍କ ନାମର ଗୌରବ ହେଉ। ଏହି ସ୍ଥାନରେ ଆମେ ଦେଖୁ ଯେ ଯେଉଁମାନଙ୍କୁ ପିତା ପରମେଶ୍ୱର ଦାନ କରନ୍ତି ନାହିଁ, ସେମାନେ ମଣ୍ଡଳୀ ନିକଟକୁ ଆସନ୍ତି ନାହିଁ। ଯେଉଁମାନଙ୍କୁ ସେ ବାଛି ନାହାନ୍ତି, ମନୋନୀତ କରିନାହାନ୍ତି, ସେମାନେ ଆସନ୍ତି ନାହିଁ। ଦ୍ୱିତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ସେହି ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 44 ପଦରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ପ୍ରକାର କହନ୍ତି, ମୋହର ପ୍ରେରଣକର୍ତ୍ତା ପିତା ଯାହାକୁ ଆକର୍ଷଣ କରନ୍ତି, କେବଳ ସେ ମୋ ନିକଟକୁ ଆସିପାରେ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି। ତାହାଙ୍କ ନାମର ଗୌରବ ହଉ। ଯୀଶୁଙ୍କ ନିକଟରେ କିଏ ଆସିପାରେ? ପିତା ଯାହାକୁ ଆକର୍ଷଣ କରନ୍ତି, ଆକର୍ଷଣ କରନ୍ତି। ଆଜି ଆମ ମଣ୍ଡଳୀରେ, ଅନ୍ୟ ମଣ୍ଡଳୀରେ ମଧ୍ୟ ଯଦି ଆପଣ ଅନେକ ଭାଇ ଭଉଣୀମାନଙ୍କୁ ଦେଖିଥିବେ, ପରମେଶ୍ୱର ସେମାନଙ୍କୁ ଆକର୍ଷଣ କରିଛନ୍ତି। କେମିତି? ଆମ ମଣ୍ଡଳୀର ଭାଇ ଭଉଣୀମାନଙ୍କର ସ୍ୱଭାବ, ଚରିତ୍ର, ସେହିସବୁ ଗୁଣ, ଖ୍ରୀଷ୍ଟଙ୍କର ପ୍ରେମ ଅନ୍ୟମାନଙ୍କ ନିକଟରେ ଯେତେବେଳେ ପ୍ରକାଶିତ ହୁଏ, ଆଉ ପରମେଶ୍ୱର ଆମର ମଣ୍ଡଳୀର ଭାଇ ଭଉଣୀମାନଙ୍କୁ ଦେଇ, ଆମ ପରିବାରକୁ ଦେଇ ସେ କ'ଣ କରନ୍ତି? ଅନ୍ୟମାନଙ୍କୁ ନିଜ ନିକଟରେ ସେ ଆକର୍ଷଣ କରନ୍ତି। ଆପଣ କେବେ ଅନ୍ୟକୁ ଆକର୍ଷଣ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କୁ ମଣ୍ଡଳୀ ନିକଟକୁ ଆଣିବା ପାଇଁ ବୁଦ୍ଧି, ବଳ, ନିଜର ପ୍ରୟାସକୁ ଆପଣ କ'ଣ କରନ୍ତୁ ନାହିଁ, ଖର୍ଚ୍ଚ କରନ୍ତୁ ନାହିଁ। କାରଣ ପରମେଶ୍ୱର ସିଏ ନିଜେ ଆକର୍ଷଣ କରନ୍ତି। ସେ ଯେତେବେଳେ ଆକର୍ଷଣ କରନ୍ତି, ଆଉ ଯେଉଁ ଭାଇ ଭଉଣୀମାନଙ୍କୁ ସେ ଡାକନ୍ତି, ନାମ ଧରି ଡାକନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସିବେ। ଆଉ ଯୀଶୁ କହନ୍ତି, ଶେଷ ଦିନରେ ମୁଁ ତାହାକୁ ଉତ୍ଥାପନ କରିବି। ମୁଁ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ଆପଣ ମଣ୍ଡଳୀରେ ଅଛନ୍ତି, ସତ୍ୟ ପରମେଶ୍ୱରଙ୍କୁ ଜାଣିଛନ୍ତି, ଆପଣ ବିଶ୍ୱସ୍ତ ଜୀବନଯାପନ କରୁଛନ୍ତି, ଉପବାସ କରୁଛନ୍ତି, ନିୟମିତ ସହଭାଗିତାକୁ ଯାଉଛନ୍ତି, ତଥାପି ଭାବୁଛନ୍ତି କି ମୁଁ ଉପରକୁ ଉଠି ପାରୁନାହିଁ, ମୋର ଆର୍ଥିକ ସମସ୍ୟା ରହିଛି, ମୁଁ ରୋଗରେ ଅଛି, ସମସ୍ୟାରେ ଅଛି, ମୁଁ ଅଶିକ୍ଷିତ। ଆପଣ ଏଇ ପ୍ରକାର କେବେ ଭାବନ୍ତୁ ନାହିଁ। ଆପଣ ହେଇପାରେ ଏଇ ଜଗତରେ ଉଠି ନ ପାରନ୍ତି, ମାତ୍ର ସମୟ ଆସିବ ଯେତେବେଳେ ଆପଣ ରୋଗରେ ହେଉ, ସମସ୍ୟାରେ ହେଉ, ମୃତ୍ୟୁବରଣ ବି କରିବେ। ଯେଉଁ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମେଘମାଳରେ ଆସିବେ, ସେଇ ସମୟରେ ଆପଣ ଉଠିବେ, ଆପଣଙ୍କୁ ସେ ଉଠେଇବେ। ସେ ଏହା ତାହାଙ୍କର ପ୍ରତିଜ୍ଞା। କାରଣ ଆପଣ ଆଉ ମୁଁ, ଆମେ ଯୀଶୁଙ୍କ ସହିତ ଅଛୁ, ତାହାଙ୍କ ଠାରେ ଆମେ ଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ତ ଯୀଶୁଙ୍କ ନିକଟକୁ କିଏ ଆସେ? ପିତା ଯାହାକୁ ଆକର୍ଷଣ କରନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି। ସମସ୍ତେ ଆସନ୍ତି ନାହିଁ। ତୃତୀୟ ବିଷୟ ମୁଁ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ। ଆପଣମାନେ ସେଇ ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 45 ପଦ ପଢ଼ିବେ। ଭାବବାଦୀମାନଙ୍କ ଧର୍ମଶାସ୍ତ୍ରରେ ଲିଖିତ ଅଛି, ସମସ୍ତେ ଈଶ୍ୱରଙ୍କ କର୍ତ୍ତୃକ ଶିକ୍ଷା ପ୍ରାପ୍ତ ହେବେ। ଯେ କେହି ପିତାଙ୍କ ଠାରୁ ଶ୍ରବଣ କରି ଶିକ୍ଷା ଲାଭ କରିଅଛି, ସେ ମୋ ନିକଟକୁ ଆସେ। କେତେ ସୁନ୍ଦର ଭାବରେ, ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ କହନ୍ତି, ଯୀଶୁଙ୍କ ନିକଟରେ ସେମାନେ ଆସନ୍ତି ଯେଉଁମାନେ ପିତାଙ୍କ ଠାରୁ ଶୁଣି ଯେଉଁମାନେ ବିଶ୍ୱାସ କରନ୍ତି, ଶ୍ରବଣ କରନ୍ତି, ତାହାଙ୍କର ବାକ୍ୟକୁ ଶୁଣି ସେମାନେ ଶିକ୍ଷା ଲାଭ କରିଅଛନ୍ତି, ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି। ଆଜି ବି ଯେତିକି ଆଜି ଅନେକ ଭାଇ ଭଉଣୀମାନେ ଆଜି ପୃଥିବୀରେ ସବୁଠାରୁ ଅଧିକ ଖ୍ରୀଷ୍ଟିଆନ ଧର୍ମର ଲୋକମାନେ ଅଛନ୍ତି, ସେମାନେ କାହିଁକି ଖ୍ରୀଷ୍ଟିଆନ ଧର୍ମରେ ଅଛନ୍ତି? ଆଜି ଦିନମାନଙ୍କରେ ଦେଖିବେ ଧର୍ମାନ୍ତୀକରଣ ନାଁରେ ବିଭିନ୍ନ କଥା ଗୁଡ଼ିକ ଉଠେ। ତାକୁ ଡାଲି ଦେଇକି ଖ୍ରୀଷ୍ଟିଆନ କଲେ, କାହାକୁ ଚାଉଳ ଦେଇକି ଖ୍ରୀଷ୍ଟିଆନ କଲେ, ସେଇ ଲୋକକୁ ଲକ୍ଷେ ଟଙ୍କା ବାଣ୍ଟିଲେ, ତାକୁ 2 ଲକ୍ଷ ଦେବାରୁ ସେ ଖ୍ରୀଷ୍ଟିଆନ ହେଇଗଲା। କେହି ମଧ୍ୟ ଟଙ୍କାଟି ବି କେହି ନେଇନାହାନ୍ତି। ମାତ୍ର ଆଜି ଯଦି ଏତେ ପରିମାଣରେ ଖ୍ରୀଷ୍ଟ ଧର୍ମ ଦିନକୁ ଦିନ ବଢ଼ୁଛି, ଖ୍ରୀଷ୍ଟଙ୍କର ଅନୁଗାମୀ ମାନେ ଦିନକୁ ଦିନ ବଢ଼ୁଛନ୍ତି, ତାର ଏକମାତ୍ର କାରଣ ସେମାନେ ବାଇବଲକୁ ଭଲରେ ପଢ଼ୁଛନ୍ତି, ଦେଖୁଛନ୍ତି ସତ୍ୟ କି ନାହିଁ, ସେମାନେ ଚେକ୍ ଆଉଟ୍ କରୁଛନ୍ତି, ସେମାନେ ଅନୁସନ୍ଧାନ କରୁଛନ୍ତି, ତାପରେ ଯୀଶୁଙ୍କ ନିକଟକୁ ଆସୁଛନ୍ତି। ତାହାଙ୍କ ନାମର ଗୌରବ। କାରଣ ଆମର ପରମେଶ୍ୱର ସତ୍ୟ ଅଟନ୍ତି, ଜୀବିତ ଅଟନ୍ତି। ଆଉ ସେମାନେ ଯୀଶୁଙ୍କ ନିକଟରେ ଆସିବେ ଯେଉଁମାନେ ବାକ୍ୟକୁ ଶୁଣି, ଭଲରେ ପଢ଼ି, ଧ୍ୟାନ କରି ଶିକ୍ଷା ପାଇବେ, ସେହି ସମୟରେ ସେମାନେ ଯୀଶୁଙ୍କ ନିକଟକୁ ଆସିବେ। ଶେଷ ବିଷୟ, ଚତୁର୍ଥ ବିଷୟ କହି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆପଣମାନେ ସେହି ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟ 65 ପଦ ଆପଣ ପଢ଼ିବେ, 65 ଲେଖାଯାଏ, ଆଉ ସେ କହିଲେ, ଏହି ହେତୁ ମୁଁ ତୁମ୍ଭମାନଙ୍କୁ କହିଅଛି, ପିତାଙ୍କ ଠାରୁ ଅନୁଗ୍ରହ ଦତ୍ତ ନହେଲେ କେହି ମୋ ନିକଟକୁ ଆସିପାରେ ନାହିଁ। ତାହାଙ୍କ ନାମର ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେମାନେ ଯୀଶୁଙ୍କ ନିକଟକୁ ଆସନ୍ତି ଯେଉଁମାନଙ୍କ ଉପରେ, ଯେଉଁମାନଙ୍କ ଜୀବନରେ ଈଶ୍ୱରଙ୍କର ଅନୁଗ୍ରହ ପ୍ରଦତ୍ତ ହୁଏ, ଯେଉଁମାନେ ଅନୁଗ୍ରହର ଯୋଗ୍ୟ ଅଟନ୍ତି। ସେମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି। ପରମେଶ୍ୱରଙ୍କର ଅନୁଗ୍ରହ ଯେ ବୁଝିଯାଏ, ସେ ପ୍ରଭୁଙ୍କ ନିକଟକୁ ଆସେ। ବର୍ତ୍ତମାନ ଅନୁଗ୍ରହର ସମୟ। ଏହି ଅନୁଗ୍ରହର ସମୟରେ ଯେ ମୋତେ ପ୍ରଭୁଙ୍କ ନିକଟକୁ ଯିବାକୁ ହେବ। ଅନୁଗ୍ରହ ସମୟ ପରେ ଗୋଟେ କ୍ରୋଧର ସମୟ ଆସୁଛି, କ୍ଲେଶ ମହାକ୍ଲେଶର ସମୟ ଆସୁଛି। ଏହି କଥା ଯେତେବେଳେ ଜଣେ ଭାଇ, ଜଣେ ଭଉଣୀ ବୁଝିଯାଏ, ସେ ଯୀଶୁଙ୍କ ନିକଟରେ ଧାଇଁ ଧାଇଁ ପଳାଇ ଆସେ। ତାକୁ କେହି ଡାକିବାର ଆବଶ୍ୟକ ନାହିଁ, ତାଙ୍କୁ ହାତ ଠାରିବା ଆବଶ୍ୟକ ନାହିଁ, ତାକୁ କେହି ବୁଝାଇବାର ଆବଶ୍ୟକ ନାହିଁ। ଯଦି ଆପଣ ମୁଁ ଆଜି ମଣ୍ଡଳୀରେ ଅଛୁ, ଆଜି ଧର୍ମ ଜୀବନ ଯାପନ କରୁଛୁ, ଆଜି ଆମେ ମନ୍ଦତାରୁ, ପାପରୁ, ଜଗତରୁ ଫେରିଲୁ, ରଙ୍ଗରସରୁ ଫେରିଲୁ, ଏହା ଆମ ନିଜ ବୁଦ୍ଧି ବଳ, ଆମ ଜ୍ଞାନ ନୁହେଁ, ଏହା ଈଶ୍ୱରଙ୍କ ଅନୁଗ୍ରହ ଅଟେ। ତାହାଙ୍କର ଅନୁଗ୍ରହରେ ସେ ଆମମାନଙ୍କୁ ଧରି ରଖିଛନ୍ତି। ତାହାଙ୍କର ପୁତ୍ର ରକ୍ତ, ସେଇ ପବିତ୍ର ରକ୍ତରେ ଆମମାନଙ୍କୁ ସେ ପରିଷ୍କାର କରିଛନ୍ତି। ଆଜି ଆମକୁ ମଣ୍ଡଳୀରେ ରଖିଛନ୍ତି, ସୁରକ୍ଷାର ସ୍ଥାନ ରଖିଛନ୍ତି। ତାହାଙ୍କ ନାମର ଗୌରବ ହଉ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସେଥିପାଇଁ ଆମେ ବ୍ୟତିବ୍ୟସ୍ତ ହେବା ନାହିଁ। ଆଜି ମୋ ପରିବାରର ଅନେକ ଅଛନ୍ତି, କାହିଁକି ପ୍ରଭୁଙ୍କୁ ଜାଣିନାହାନ୍ତି? ଏଇ ପ୍ରକାର ପ୍ରଶ୍ନ ଆପଣଙ୍କ ମନ ମଧ୍ୟରେ ଥାଇପାରେ। ଆଜି ମୋ ପରିବାର, ମୋ ସାହି ପଡ଼ିଶାରେ ଆଜି ଅନେକ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କାହିଁକି ଆସୁନାହାନ୍ତି? ସମୟ ଆସିବ। ପରମେଶ୍ୱର ସମୟ ଆଉ ଋତୁକୁ ସେ ପରିବର୍ତ୍ତନ କରିବା ପରମେଶ୍ୱର। ସମୟ ଆସିବ, ପ୍ରଭୁ ଯଦି ସେମାନଙ୍କୁ ମନୋନୀତ କରିଛନ୍ତି, ପରମେଶ୍ୱର ଯଦି ସେମାନଙ୍କୁ ଆକର୍ଷଣ କରୁଛନ୍ତି, ଆପଣଙ୍କ ଦେଇ ସେମାନଙ୍କୁ ଯଦି ଶିକ୍ଷିତ କରୁଛନ୍ତି, ଆପଣଙ୍କ ଜୀବନଶୈଳୀ ସେମାନଙ୍କୁ ଯଦି ଆକର୍ଷଣ କରୁଛି, ସେମାନେ ନିଶ୍ଚିତ ଭାବରେ ମଣ୍ଡଳୀକୁ ଆସିବେ, ଯୀଶୁଙ୍କୁ ଜାଣିବେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରନ୍ତୁ।